ଓଡ଼ିଶାରେ ଯେଉଁ ଜାତୀୟବାଦୀ ଆନ୍ଦୋଳନ ଆସିଥିଲା ଦୁଇଟି ଦିଗରେ ସେ ଗତି କରିଥିଲା। ଗୋଟିଏ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ଏବଂ ଅନ୍ୟଟି ହେଉଛି ଭାରତ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେବା। ଏଇ ଉଭୟ ଦିଗରେ ଓଡ଼ିଶା ଯେତେବେଳେ ସଂଗ୍ରାମରତ ଥିଲା ସେତିକିବେଳେ ଆସିଥିଲେ ଏ ସତ୍ୟବାଦୀ ଯୁଗର ସାଧକଗଣ। ଆପଣମାନେ ଜାଣନ୍ତି ଯେ ସେମାନେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଇଠୁ ବାଣପୁରର ଶାଳିଆ ନଈ କୂଳର କବି ମଞ୍ଜୁଳ ଗୋଦାବରୀ ମିଶ୍ର ସେ 1914 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଲେ। ପଣ୍ଡିତ ଗୋଦାବରୀ କେବଳ କବି ସେ ନଥିଲେ, କିଶଳୟ, ଚୟନିକା, ଆଲେଖିକା ଏସବୁ ଲେଖି ସେ ପ୍ରସିଦ୍ଧି ଲାଭ କରିଥିଲେ ତା ନୁହଁ। ଏସବୁ ଭିତରେ ଥିଲା ତାଙ୍କର ଗୋଟିଏ ଜାତୀୟବାଦୀ ଦୃଷ୍ଟିଭଙ୍ଗୀ। କାଲମାଧବ, ଅଭିରାମ ସିଂ, ଅର୍ଜୁନ ସିଂ, କାଳିଜାଇ ସେଭଳି ଗାଥା କବିତା ସୃଷ୍ଟି କରିବାରେ ଅଦ୍ୱିତୀୟ ଥିଲେ। ଏହି ଜାତୀୟବାଦୀ ଆଭିମୁଖ୍ୟକୁ ନେଇକରି ସେ ନାଟକ ମଧ୍ୟ ରଚନା କରିଥିଲେ ଏବଂ ତାଙ୍କର ସମସ୍ତ ବିଶେଷତ୍ୱ ସେ ନାଟକ ରଚନାରେ ଦେଖାଇଛନ୍ତି। ସେ ନିଜେ ଜଣେ ଅଭିନେତା ଥିଲେ। ଅଥେଲୋରେ ଡେସଡେମୋନା ଭୂମିକାରେ ଯେତେବେଳେ ସେ ଅଭିନୟ କରିଛନ୍ତି ସେତେବେଳେ ଜଣେ ଇଂରେଜ ସାହେବ ତାକୁ ଦେଖି ସେ ଭ୍ରମରେ ପଡ଼ିଯାଇଥିଲେ। ଭାରତୀୟ ଜାତୀୟତା ଆନ୍ଦୋଳନରେ ତାଙ୍କର ଦୃଷ୍ଟିଭଙ୍ଗୀ ଗୋଟିଏ ଭିନ୍ନ ପ୍ରକାର ମଧ୍ୟ ଥିଲା। ସେ ଯେତେବେଳେ ପୁରୁଷୋତ୍ତମ ନାଟକ ଲେଖିଲେ, ମୁକୁନ୍ଦ ଦେବ ନାଟକ ଲେଖିଲେ, ସେଠି ସେ ଏଇ ଜାତୀୟବାଦୀ ଆଭିମୁଖ୍ୟକୁ ପ୍ରକାଶ କରିଛନ୍ତି। ଉପନ୍ୟାସ ରଚନାରେ ସେ ତାଙ୍କର ଶେଷ ଜୀବନରେ ପ୍ରସିଦ୍ଧି ଲାଭ କରିଛନ୍ତି। ବିଶେଷ ଭାବରେ ପାଶ୍ଚାତ୍ୟ ପ୍ରଭାବିତ ହୋଇ ସେ ଲେଖିଛନ୍ତି ଅଭାଗିନୀ, ଲା ମିଜରେବୁଲ ନାଟକ ଭିକ୍ଟର ହ୍ୟୁଗୋଙ୍କର, ତାର ପ୍ରଭାବରେ ସେ ଲେଖିଛନ୍ତି ନିର୍ବାସିତ ଏବଂ ତାଙ୍କର ପୁଆଣି ଘର ବୋଲି ମଧ୍ୟ କ୍ଷୁଦ୍ର ଗଳ୍ପ ସଂକଳନଟିଏ ରହିଛି। ଜଣେ ଗାଳ୍ପିକ ଆଉ ଔପନ୍ୟାସିକ ଦୃଷ୍ଟିରୁ ପଣ୍ଡିତ ଗୋଦାବରୀ ମିଶ୍ର ପାଶ୍ଚାତ୍ୟ ଚିନ୍ତାଧାରାକୁ ଏଭଳି ଭାବରେ ଆଣିକି ସେ ପକାଇଛନ୍ତି ଓଡ଼ିଶାର ମାଟିପାଣି ପବନରେ, ଯାହା କବିବର ରାଧାନାଥ ରାୟ କରିଛନ୍ତି। ତାଠୁ ଉପନ୍ୟାସ କ୍ଷେତ୍ରରେ ଆହୁରି ଚମତ୍କାର ଭାବରେ ଓଡ଼ିଶାର ଚିତ୍ର ଦେଇଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ର। ଉଇଁ ବତୁରିତେ ତପନ ପ୍ରାଚୀ ଗଗନ ଭାଲେ ଦିଶିଲାଣି କେତେ ତୋରାଏ ଉଷା କନକ ଜାଲେ ଗୋଟି ଗୋଟି ତାରା ନିମିଷେ ଏକ ଆରେ କେ ଦେଖି ଜୀବନ ମମତା ବିଶୋରୀ ବୁଝି ଦିଅନ୍ତି ଆଖି ପୁଣି କେତେବେଳେ ଚାହିଁବେ ଆଉ ନୟନ ମେଳି ସଖା ସଙ୍ଗୀ ମେଳେ ସକଳେ ସୁଖେ କରିବେ କେଳି ସଖା ସଙ୍ଗୀ ମେଳେ ସକଳେ ସୁଖେ କରିବେ କେଳି। ପଣ୍ଡିତ ଗୋଦାବରୀ ମିଶ୍ର ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ନିଃସ୍ୱାର୍ଥପର ଜନସେବକ, ପ୍ରବୀଣ ରାଜନୀତିଜ୍ଞ ଏବଂ ଓଡ଼ିଆ ଭାଷା ସାହିତ୍ୟର ଏକନିଷ୍ଠ ପୂଜାରୀ ଭାବରେ ଏକ ଉତ୍ତୁଙ୍ଗ ଆସନର ଅଧିକାରୀ। ସରଳ ସାବଲୀଳ ଭାଷା ଓ ସୁନ୍ଦର ଶବ୍ଦ ସଂଯୋଜନା ତାଙ୍କର କାବ୍ୟ କବିତାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଥିଲା। ସାହିତ୍ୟର ବିଭିନ୍ନ ବିଭାଗ, ଗଳ୍ପ, ଉପନ୍ୟାସ, କବିତା, ନାଟକରେ ସେ ଲେଖନୀ ଚାଳନା କରି ପ୍ରତିଭାର ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ତାଙ୍କ ରଚିତ ନାଟକ ପୁରୁଷୋତ୍ତମ ଦେବ ଓ ମୁକୁନ୍ଦ ଦେବ ଓଡ଼ିଆମାନଙ୍କ ଭିତରେ ଜାତୀୟତା ଭାବ ଉଦ୍ରେକ କରେ। ଆଲେଖିକା, ଗାଥା, କବିତା ଓଡ଼ିଆ ସାହିତ୍ୟ ଗନ୍ତାଘରକୁ ଅମୂଲ୍ୟ ଅବଦାନ।
କାଳିଜାଇ କବିତା ଏକ ଆଞ୍ଚଳିକ କିମ୍ବଦନ୍ତୀଙ୍କୁ ନେଇ ସୃଷ୍ଟି ହୋଇଥିଲେ ମଧ୍ୟ ଏଥିରେ ଓଡ଼ିଆ କିଶୋରୀର ମାନସିକ ଅନ୍ତର୍ବେଦନା ଓ ଭାବନା ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଓଡ଼ିଆ ସାହିତ୍ୟରେ ସେ ପ୍ରଥମ ଗାଥା କବିତାର ଜନକ। ସେ ଘଟାନ୍ତର ଅଭାଗିନୀ 1817 ଉପନ୍ୟାସର ସ୍ରଷ୍ଟା। ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନର ସୂଚୀପତ୍ରରେ ସେ 85ଟି ବିଭାଗ ରଖିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ବେଳକୁ କେବଳ 34ଟି ବିଭାଗ ଲେଖି ସାରିଥିଲେ। ଏହି ପୁସ୍ତକ ପାଇଁ ତାଙ୍କୁ 1961 ମସିହାରେ ମରଣୋତ୍ତର ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜି ଗୋଦାବରୀ ମିଶ୍ରଙ୍କ ଜୟନ୍ତୀ ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନା, ଏତେ ଲୋକ ହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଓଡ଼ିଆ ସାହିତ୍ୟରେ, ଓଡ଼ିଶାର ଇତିହାସରେ, ଓଡ଼ିଶାର ରାଜନୀତି କ୍ଷେତ୍ରରେ ଜଣେ ସୁପରିଚିତ ନାମ ହେଉଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ର। ସେ ଏକାଧାରରେ ଜଣେ ବାଗ୍ମୀ, ବିଦ୍ୱାନ, କବି, ଲେଖକ ଏବଂ କର୍ଣ୍ଣଧାର। ବିଶେଷ କରି ତାଙ୍କର କବିତା ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ। ଖୁବ୍ ସମ୍ଭବତଃ ଗୋଦାବରୀ ମିଶ୍ର ହେଉଛନ୍ତି ଓଡ଼ିଆ ଭାଷାରେ ଗାଥା କବିତାର ଆଦ୍ୟ ପ୍ରବର୍ତ୍ତକ। ତାଙ୍କର ଯେଉଁ ଆଲେଖିକା ଗ୍ରନ୍ଥ ରହିଛି ସେଥିରେ ବହୁ ଗାଥାକୁ ନେଇ ସେ କବିତା ରଚନା କରିଛନ୍ତି, ଏବଂ ସବୁ ଗାଥା କବିତା ମଧ୍ୟରେ ସୁପରିଚିତ କାଳିଜାଇ। କାଳିଜାଇ କବିତା ଯିଏ ପଢ଼ନ୍ତି, ଯିଏ ଗାନ କରନ୍ତି, ତାର କାରୁଣ୍ୟରେ ସେମାନେ ଦ୍ରବୀଭୂତ ହୁଅନ୍ତି। କାଳିଜାଇ କହେ, ବର ବୋଲି ଯାର ଧରାଇଲ ହାତ, କିତାର ଦେଖିଲ ଶ୍ରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନି ହେ ତିନିଙ୍କି ଭଳି। ଏଇ ଯେଉଁ ଗୋଟିଏ ଝିଅର ସ୍ୱପ୍ନ, ସେ ସ୍ୱପ୍ନର କଥାକୁ ସେ ଚମତ୍କାର ଭାବରେ କୁହାଇଛନ୍ତି କାଳିଜାଇ ମୁଖରେ। ଯେତେବେଳେ ନୌକା ବୁଡ଼ି ଯାଉଛି, ଝଡ଼ ଆସିଲା ପରେ କାଳିଜାଇ ସେ ଚିଲିକାର ଅଥଳ ଜଳ ମଧ୍ୟରେ କେଉଁଆଡ଼େ ହଜିଯାଉଛି। ବାପା କ୍ରନ୍ଦନ କରିକି କହୁଛନ୍ତି, କହ ନାଉରିରେ ଝିଅ ମୋର ଗଲା କାହିଁ। ବାପା ପଚାରୁଛନ୍ତି, କିନ୍ତୁ ସେ ନବବିବାହିତା ଝିଅ ଆଉ ନାହିଁ। ଇଏ ହେଉଛି କାଳିଜାଇର କଥା ଅତି ଚମତ୍କାର। କେବଳ ଯିଏ ଗୀତ ବା କବିତା ରଚନା କରିଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ର ତା ନୁହେଁ, ତାଙ୍କର ଗଦ୍ୟ ରଚନା ମଧ୍ୟ ଅତ୍ୟନ୍ତ ଚମତ୍କାର। ଆତ୍ମଜୀବନୀ ସାହିତ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ ଯେକୌଣସି ଭାଷାରେ। ଓଡ଼ିଆ ଭାଷାରେ ପ୍ରଥମେ ଆତ୍ମଜୀବନୀ ରଚନା କରିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନଙ୍କ ପରେ ପରେ ଯେଉଁ ସବୁ ଆତ୍ମଜୀବନୀ ଲେଖା ହେଇଛି ସେ ଭିତରେ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଯାହାକୁ ପଣ୍ଡିତ ଗୋଦାବରୀ ମିଶ୍ର ଲେଖିଛନ୍ତି, ତାହା ତଥ୍ୟ ଦୃଷ୍ଟିରୁ ଏବଂ ଭାଷାର ନାଳିତ୍ୱ ଦୃଷ୍ଟିରୁ ଏକ ସମୃଦ୍ଧ ଆତ୍ମଚରିତ। ସେଥିପାଇଁ ମଧ୍ୟ ଅନେକ ବୁଦ୍ଧିଜୀବୀ ଏବଂ ଲେଖକଙ୍କ ମଧ୍ୟରେ ପଣ୍ଡିତ ଗୋଦାବରୀ ମିଶ୍ର ସୁପରିଚିତ। ତାଙ୍କର ସଂଗ୍ରାମୀ ଜୀବନ, ରାଜନୈତିକ ଜୀବନ ଆଡ଼କୁ ମୁଁ ଯାଉନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଠାରେ ସ୍ମରଣ କରାଇଦେବି ଯେ ପଣ୍ଡିତ ଗୋଦାବରୀ ମିଶ୍ର ଶିକ୍ଷାମନ୍ତ୍ରୀ ଥିବା ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ତେଣୁ ଓଡ଼ିଶାର ନବନିର୍ମାଣ ଦିଗରେ, ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ପଣ୍ଡିତ ଗୋଦାବରୀ ମିଶ୍ରଙ୍କର ଅବଦାନ ଅତୁଳନୀୟ। ସେ ସର୍ବଦା ଓଡ଼ିଶାର ଜନମାନସରେ ଆୟୁଷ୍ମାନ ହୋଇ ରହିଛନ୍ତି ଏବଂ ରହିବେ, ଏଥିରେ
ସନ୍ଦେହ ନାହିଁ। ଭଲ କରିନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି ତଲେ କରିଛି ଥିଆ ମାମୁଁ ଭଣ ଯାର କୋଣରୁ ଆସେଲୋ ବହି ସୁଲୁ ସୁଲୁ ବା ଦିନ ଦଶ ଘଡ଼ି ହେଲାଣି ଟି ଆସି ଖରା ମାରେ ଚାଇଁ ଚାଇଁ ପାଞ୍ଚ କୋଷ ବାଟ ଯିବାକୁ ଅଛି ଲୋ ବେଳ ତ ପାଇବ ନାହିଁ। ପଣ୍ଡିତ ଗୋଦାବରିଶ ମିଶ୍ର ଜଣେ ପ୍ରଥିତଯଶା କବି କେବଳ ନଥିଲେ, ସେ ଜଣେ ଅଭିଜ୍ଞ ରାଜନୈତିଜ୍ଞ ଥିଲେ, ଅଭିଜ୍ଞ ଶିଶୁ ସାହିତ୍ୟିକ ଥିଲେ, ପ୍ରତିଭାବାନ ଔପନ୍ୟାସିକ ଥିଲେ। ତେଣୁ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗକୁ ସେ ସ୍ପର୍ଶ କରିଥିଲେ। ଅର୍ଦ୍ଧଶତାବ୍ଦୀ ବ୍ୟାପୀ ତାଙ୍କର ଯେଉଁ ଜୀବନ ଆଲେଖ୍ୟ, ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଯେଉଁ ତାଙ୍କ ଆତ୍ମଜୀବନୀ ସେ ଲେଖିଯାଇଛନ୍ତି, ତାହା କାଳଜୟୀ ସୃଷ୍ଟି କହିଲେ ଭୁଲ ହେବ ନାହିଁ। ଗାଥା କବି ଭାବରେ ତାଙ୍କର ଯେଉଁ ଖ୍ୟାତି, ଚାରଣ କବି ଭାବରେ ତାଙ୍କର ଯେଉଁ ଖ୍ୟାତି, ତାହା କାଳିଜାଇ କବିତାରୁ ଆମେ ଦେଖିପାରିବା। କାଳିଜାଇ କବିତାରେ ପଣ୍ଡିତ ଗୋଦାବରିଶ ମିଶ୍ର ଯେଉଁ ଆବେଦନ, ଯେଉଁ ତାଙ୍କର ପ୍ରତିବଦ୍ଧତା, ତାଙ୍କର ଯେଉଁ ଓଡ଼ିଆ ପ୍ରାଣର ଯେଉଁ ସ୍ମୃତି, ଓଡ଼ିଆ ପ୍ରାଣର ଯେଉଁ ସରଳତା, ଓଡ଼ିଆ ପ୍ରାଣର ଯେଉଁ ଭାବାବେଗ ବ୍ୟକ୍ତ କରିଛନ୍ତି, ତାହା ଯେକୌଣସି ଜାତି ମନେ ରଖିବ। କାଳିଜାଇ ଏକ ଗାଥାକାବ୍ୟ ହେଲେ ମଧ୍ୟ ସେଥିରେ ଯେଉଁ ନାରୀ ଜୀବନର, ଏକ ଝିଅ ଜୀବନର ଯେଉଁ ଅଭିବ୍ୟକ୍ତି, ଝିଅ ଜୀବନର ଯେଉଁ ସ୍ମୃତିମଧୁର ଅଭିବ୍ୟକ୍ତି ଲିଖିତ ହୋଇକି ରହିଛି, ତାହା ଯେକୌଣସି ସମୟରେ ଯେକୌଣସି ପାଠକକୁ ମୁଗ୍ଧ କରେ। ଗୋଦାବରିଶ ମିଶ୍ର କେବଳ ଜଣେ କବି ନଥିଲେ, ସେ ଜଣେ କାଳଜୟୀ କବି ଥିଲେ। ତାଙ୍କର କବିତାର ଭାଷା, ତାଙ୍କ କବିତାର ଆବେଦନ, ତାଙ୍କ କବିତାର ସାରଲ୍ୟ ତାଙ୍କୁ ନିଶ୍ଚିତ ଭାବରେ ଅମର କରି ରଖିବ, ଏଥିରେ ଭୁଲ ନାହିଁ। ଗୋଦାବରିଶ ମିଶ୍ରଙ୍କର ଯେଉଁ ଦୁଇଟି ଐତିହାସିକ ନାଟକ, ସେ ନାଟକରେ ଆମେ ଦେଖିବା ଆମ ଓଡ଼ିଆ ଜାତିର ଐତିହକୁ କିଭଳି ଭାବରେ ସେ ବ୍ୟକ୍ତ କରିଛନ୍ତି, ଓଡ଼ିଆ ଜାତିର ବୀରତ୍ୱକୁ, ଓଡ଼ିଆ ଜାତିର ସଂସ୍କୃତି ପ୍ରାଣତାକୁ ସେ କିଭଳି ଭାବରେ ଲିପିବଦ୍ଧ କରିଯାଇଛନ୍ତି, ତାହା ସମସ୍ତଙ୍କର ଜାଣିବା ଆବଶ୍ୟକ ମଧ୍ୟ। ସେ କେବଳ ଜଣେ ଐତିହାସିକ ନାଟକ ଲେଖିନଥିଲେ, ତାଙ୍କ ଯେଉଁ ଶିଶୁ ସାହିତ୍ୟ ପିଲାଙ୍କ, ସେ ଜଣେ ପ୍ରଥମତଃ ଜଣେ ଶିକ୍ଷକ ଥିଲେ, ସତ୍ୟବାଦୀ ବନବିଦ୍ୟାଳୟର ସେ ଶିକ୍ଷକ ଥିଲେ। ଏବଂ ଯେଉଁ ଶିକ୍ଷକର ଯେଉଁ ଭୂମିକା, ଶିକ୍ଷକର ଯେଉଁ ଆଦର୍ଶ ଜୀବନ, ଶିକ୍ଷକର ଯେଉଁ ଆଦର୍ଶମୟତା, ତାହା ତାଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ପ୍ରତିଫଳିତ ହୋଇଥିଲା। ପଣ୍ଡିତ ଗୋଦାବରିଶ ମିଶ୍ର ଓଡ଼ିଆ ଶିଶୁ ସାହିତ୍ୟକୁ ମଧ୍ୟ ବୃଦ୍ଧିମନ୍ତ କରିଛନ୍ତି। ତେଣୁ କେବଳ ଗାଥା କବି ଭାବରେ ନୁହେଁ, ଚାରଣ କବି ଭାବରେ ନୁହନ୍ତି, ତାଙ୍କର ଆତ୍ମଜୀବନୀ ଯେଉଁ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ତାହା ଯେକୌଣସି ପାଠକକୁ ମୁଗ୍ଧ ଚକିତ କରେ। ଯଦିଓ ରାଜନୈତିକ ଜୀବନରେ ସେ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି, ରାଜନୈତିକ ଜୀବନକୁ ମଧ୍ୟ ସେ ଅନୁଭବ କରିଛନ୍ତି, ତଥାପି ସବୁ ଭିତରେ ତାଙ୍କର କବିତ୍ୱ, ସବୁ ଭିତରେ ତାଙ୍କର କବି ପ୍ରାଣତା କିଭଳି ସ୍ପଷ୍ଟ ହେଇଛି, ତାହା ଆମେ ଦେଖିବାକୁ ପାଉ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି, ଲବେ ଲବେ ଦୟା ହୃଦୟ ଦେଇ ପାରେ ଯେ ନର, ସେକା ବୋଲାଏ ଜଗତେ ଦୟାମୟଙ୍କ ଚର, ପଦୁପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
टिकी टिकी कार्जे सुगति जेबे देखाई पारा तेबे सिना मरते पिलाई जन्म करी बासारा। पंडित गोदावरी सुमिश्र सत्यवादी चेतनार वरण्य प्रतिभा ओडिशार योग्यतम संतान प्रात स्मरणीय पुण्य श्लोक पंडित गोपबंधु दास आदर्श अनुप्राणित हो पंडित गोदावरी सुमिश्र जीवन को नियंत्रित करते से रेभेन्सा कलेज रु बीए पास करते कलिकता विश्वविद्यालय एमए पास करते उच्च शिक्षा लाभ करी से सरकारी चाकरी पाई लालायित नथिले। सेदिन भार्गवी नदी कूल रे पंडित गोपबंधु दास सहित समताल से उच्चारण करथिले आमे के सरकारी चाकरी करिबा नाही देश पाई किछि काम करिबा जन्म हला बेले देश को जेपरि देखि थाई ता थारु पूर्णति देखि मरिबा। वास्तविक पंडित गोदावरी सुमिश्र पंडित गोपबंधु दास से त्याग आदर्श एवं उच्च कोटीर देश प्रेम उद्बुद्ध हो सत्यवादी वन विद्यालय शिक्षकता करुले से थिले एक बहुमुखी प्रतिभा से एकाधार थिले कवि गाल्पिक औपन्यासिक अनुवादक एवं नाट्यकार तांकर जो सारस्वत सृष्टि तहरे रही आलेखिका जो थे अभिराम सिंह पद्मावती अर्जुन सिंह कायजाई प्रभृति उच्चकोटीर कविता गुड़िक स्थानित एवं तांकर अन्यान्य कृति गुड़िक होची कलिका किशलेय चयनिका गीतायन तांकर जो उपन्यास तांकर उपन्यास होची घटांतर अभागिनी 1817 एवं दासत्वमोचन एवं पंडित गोदावरी सुमिश्र थिले उच्चकोटीर गायिक तांकर गल्प प्रतिभार पटांतर नाही एवं से तांकर जीवन काल मध्यरे सर्वमोट 27 गोटी क्षुद्र गल्प रचना करिसंती एवं तांकर गल्प ग्रंथ गुड़िक होची गल्पमाला पुआणी घर एवं नौटी गल्प तांकर गोटे उल्लेखयोग्य गल्प होची नटवरंग बड़पुओ तेबे पंडित गोदावरी सुमिश्र जो आत्मजीवनी अर्धशताब्दी ओडिशा और तहिरे मोर स्थान यही आत्मजीवनी ग्रंथटी ओडिया साहित्य इतिहास एक मणिमाणिक तुल्य विवेचित हुए एवं सेतेबेले ओडिशार जो दुर्दशा थिला ओडिशा जो दुर्दिन दे गति करूला एवं विखंडित उत्कल मासार दुर्दशा को लक्ष्य कर पंडित गोदावरी सुमिश्र उदात कंठ से गाइले बड़ हिनी मान आम घर दशा शुणिले फाटई बुकु चौखंड होई ओडिशा देश लो पड़ी हुए दुकु दुकु गंडीरु पड़ी छिंडी मुंड ठाबे पाद पड़ी अच्छी काही हाथ कुणियाने गड़ुची सड़िलो नेत्र कि न देखे काही। पंडित गोदावरी सुमिश्र ओडिया साहित्य जन सिद्धिमान स्रष्टा एवं से सर्वोपरि से जो देश प्रेम वार्ता प्रचार करछंती त्याग एवं आदर्श जो साम संगीत गान करछंती उत्कलीय प्रीतिर जो भावफल को सृष्टि करछंती ता जुग जुग पाई उत्कलवासी को प्रेरणा जोगाई आसुथिव एवं उत्कलवासी को प्रोत्साहन जोगाई दे आसुथिव। राजहर्म्य उपवने बसी सिद्धार्थ बीजने के जानिब कि भावना करंती चित्ते लुचि डाले परभृत ढाळई दिव्य अमृत उपवन सार प्रति ध्वनि गीते आहा केड़े रुचिर छवि पाषाण हेले तो देखी जानता द्रवि आहा केड़े रुचिर छवि पाषाण हेले तो देखी जानता द्रवि। सत्यवादी पंचशखा जुगर अन्यतम वरेण्य सारस्वत साधक हेउछंती पंडित गोदावरी सुमिश्र एकाधारे जणे आदर्श शिक्षक शिक्षाविद निस्वार्थपर जनसेवक प्रवीण राजनीतिज्ञ एवं ओडिया भाषा साहित्यर एकनिष्ठ पूजारी भावे से सदा परिचित। रोमांटिक भावधारा सहित तांकर कांत कोमल भावमय तथा मधुमय गाथा और गीति कविता मान जुगे जुगे जीवनर उदारता मानववादर ऐश्वर्य एवं उत्तुंग जीवन दर्शन रे समुज्ज्वल तांकर काव्य साहित्य अनन्य और अतुलनीय।
ଅନୁଭୂତି ରସାଣିତ ଆବେଗମୟ ପ୍ରାଣପ୍ରାଚୁର୍ଯ୍ୟ ଭରା କିଶଳୟ ଓ କଳିକାର କବିତା ଭଳି ଏକ ଅପୂର୍ବ ଐଶ୍ୱର୍ଯ୍ୟରେ ବିଭବଶାଳୀ ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ଭଳି ଐତିହାସିକ ନାଟକଦ୍ୱୟ ତାଙ୍କ ଉତ୍କଳ ଅନୁରାଗର ସୁସ୍ପଷ୍ଟ ନିଦର୍ଶନ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ତତ୍କାଳୀନ ଓଡ଼ିଶାର ସାମାଜିକ ସାଂସ୍କୃତିକ ରାଜନୈତିକ ତଥା ଅର୍ଥନୈତିକ ଜୀବନଧାରାର ଏକ ସତ୍ୟନିଷ୍ଠ ବିବରଣୀ। ଏହା ବ୍ୟତୀତ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରସାର ନିମନ୍ତେ ସେ 1919 ମସିହାରେ ସିଂହଭୂମିଠାରେ ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ କରିଥିଲେ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିବା ସମୟରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ ଅନେକ ଗୁଡ଼ିଏ ମହାବିଦ୍ୟାଳୟମାନ ସ୍ଥାପନ କରିଥିଲେ ଏବଂ ସେଠାରେ ଓଡ଼ିଶାରେ ଶିକ୍ଷାର ପ୍ରସାର ନିମନ୍ତେ ଅନେକ ଉଲ୍ଲେଖନୀୟ ଭୂମିକା ତାଙ୍କର ରହିଅଛି। ଆଜି ଏହି ସ୍ୱଜାତି ପ୍ରେମୀ ସ୍ୱାଭିମାନୀ ଓ ଅନନ୍ୟ ସାରସ୍ୱତ ସାଧକଙ୍କର ପୁଣ୍ୟ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମ୍ପନ୍ନ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତୁମ୍ବାସୀ କରି ଚୂଳ କୁନ୍ଦ କାନନ ମାଳ ପୁନ୍ନ ଜଳ।